चिंगड़ी के ना अढ़ाई टाँ दुश टा मैं सी ए सी 350 आपको अध किलो दि एगुड़ा एगुड़ा बड़ बड़ दि एटा दौ ना बराफ पकेब बराफ पड़े मत नरम हो बड़ सज आन छोट छोट बड़ बड़ दि प्रकार आध किलो सतुर अध किलो तार सब चोपा फुआट दे खाली मछ चिंगुड़ी टोटल चोपा फुआट दे आज चोपा खिया हम ना गुदु हाथ मारू आईस गुदु मोर चोपा खाया इच्छा ना चोपा खाइए ना खाली चिंगुड़ी चिंगुड़ी चिंगुड़ कैसे ना लाइट है 350 किलो कितना है लौदा किलो लौदा किलो ये लौदा किलो सी लौदा किलो खाई दबो दीज एक ओ देखो चप्पल किले चिंगुड़ी बाहर जान जी बाहर किसी ना तमें तो दीज खाया कथा खाइब रात नाना हर के चिकेन करदेब रखी रखीदब कौन असुविधा अच्छे तमें तुम खाइब गुदु चप्पल पिंधे नाना पिंधे दो चप्पल गुड़ी फुंगुड़ी छड़ा रे पूरा एक्सपर्ट बुली आगु जीवी आकु कहते श्रिम्प एटा प्रॉन नो एटा श्रिम्प छोट चिंगुड़ी बछा अच्छा बड़ चिंगुड़ी बछा सरला छोट चिंगुड़ी आज मोर शुक्रवार मुझे छुई भी नहीं आईस ये तर सब आज करेंगे ना कौन।
ସିଙ୍ଗୁଡ଼ି ଯଦି ନ ଖୋଳ ପଦା ଏଠୁ ଅଧିକ पानी था मार जा पु पाक जा ना जा जो दीदी की जा कौन कह के आस बाई गले जो ये करने को कौन हाँ गले बा लुणटा पकेद गुगुल आज पकाच जस्ट टिके लुण हलदी बर्तमान मसला करके कंचा रोष कर मटन टाइप रोष ଭଜା ଚାଲିଛି ସେଠି ବର୍ଷା ଚାଲିଛି ପିଆଜ କଟା ହେଇଥାଇଛି ଟମାଟୋ କଟା ହେବ ଆଜି ମୁଁ କଞ୍ଚା ରୋଷେଇ କରିବି ଚିଙ୍ଗୁଡ଼ି ଦେବ ଆଳୁଟା ଭଜା ସରିଗଲା ଏବେ ଆଉ ଟିକେ ତେଲ ଦେବା ତେଲ ଦେଇକି ତା ଦେହରେ ପିଆଜଟା ପକେଇବା ପିଆଜଟା ଦିଆ ହେଇଗଲା ଆମର ପିଆଜଟା ଜରା ନାଲି କଲା ଆମର ପିଆଜଟା ହେଇଗଲାଣି ଆଉ ଏବେ ରସୁଣ ଯୋଉ ଛେଚା ବଟା ହେଇଛି ଟିକେ ଦେଇଦେବା ଆମର ଏବେ ରସୁଣଟା ହେଇଗଲାଣି ଆଉ ଧର ଅଦା ଲଙ୍କା ଆଉ ଜିରା ଏଇଟା ବଟା ହେଇଛି ଏଇଟା ଦେଇଦେବା ଏଥିରେ ଟିକେ ଆମେ ଦେଇଦେବା କାଶ୍ମୀରୀ ଚିଲ୍ଲି ଭଲ ବାସନା ହେଉଛି କାଶ୍ମୀର ଚିଲ୍ଲିଟା ଦିଆ ହେଇଗଲା ଟିକେ ଗ୍ୟାସ୍ଟା ଟିକେ କମେଇଦେବା
ଆମର ଅଦା ଜିରାଟା ହେଇଗଲାଣି, ତା ଦେହରେ ଏବେ ଟମାଟୋଟା ଦେଇଦେବା। ଟିକେ ପାଣି ବି ଦେଇଦେବା। ତାପରେ ଲୁଣ ହଳଦୀ ଦେବା। ତାପରେ ହଳଦୀ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ଆମର ଟମାଟୋଟା 50% ହେଇଗଲାଣି। ଏବେ ଆଧରେ ଆମର ଯେଉଁ ଚିଙ୍ଗୁଡ଼ିଟା ଅଛି, କଞ୍ଚା ଚିଙ୍ଗୁଡ଼ି, ଏଇଟା ଗ୍ୟାସ୍ଟା କମେଇଦେବା। ଏବଂ ଚିଙ୍ଗୁଡ଼ିରୁ ପାଣି ବାହାରୁଛି, ଚିଙ୍ଗୁଡ଼ିରେ ଆଉ ଟିକେ ପାଣି ବାହାରିଲେ ଆଉଥିରେ ଫିସ୍ ମସଲାଟା ଦେବା। ଦେଖିବା ଚିଙ୍ଗୁଡ଼ିରୁ ପାଣି ବାହାରିଲାଣି କି ନାହିଁ। ଦେଖନ୍ତୁ ଚିଙ୍ଗୁଡ଼ି କେତେ ପାଣି ବାହାରିଲାଣି। ଏବେ ତା ଦେହରେ ଆମର ଫିସ୍ ମସଲାଟାକୁ ପକେଇଦେବା। କେତେ ପାଣି ବାହାରିନି, ପୁଣି ଘୋଡ଼ି ଦେବା। ଏବେ ଏଇ ଯେଉଁ ଚିଙ୍ଗୁଡ଼ିରେ ଆମର ଯେଉଁ ଆଳୁଟା ଥିଲା ତାକୁ ମୁଁ କାଟିକି ଛୋଟ ଛୋଟ କରିଦେଇଛି, ସେଟାକୁ ପକେଇଦେବା। ସେଠି ଅଧା ଆସି ଅଧା ବଧା ଆଳୁ ପକେଇ ଦେଇକି ଆକୁ ତା ସାଙ୍ଗରେ କଷିବା। ଆଳୁଟା ବି ସିଝିଯିବ, ଚିଙ୍ଗୁଡ଼ିର ପାଣିଟା ବି ମରିଯିବ। ଚିଙ୍ଗୁଡ଼ିଟା ଆମର ପୁରା ପାଣି ମରିଗଲାଣି, ତା ଦେହରେ ଏବେ ଆମେ ପାଣି ଦେବା।
ଜାଣିନୁ ନା ଗୁଦୁ ଏ ଯୋଉ ଗୁଗୁଲୁ ଚୁଲିଟା ପାଣି ଦିଆହେଇଛି ଫୁଟୁଛି ଆଉ ଟିକେ ପାଣି ମରିଗଲେ ଚୁଲିଟା ବନ୍ଦ କରିବ ଗରମ ମସଲାଟା ଟିକେ ପକେଇଦେବ ଆଇଁଷ ଜିନିଷ ଟିକେ ଅଧିକ ଗରମ ମସଲା କଞ୍ଚା ରନ୍ଧା ହେଇଛି ତ ଟିକେ ଫୁଟେଇଲା ଗରମ ମସଲାଟା ପଡ଼ିଲା ତେଲଟା ଟିକେ ଉପରକୁ ପଳେଇ ଆସ ଆମର ଚିଙ୍ଗୁଡ଼ି ତରକାରୀଟା ରେଡି ବର୍ତ୍ତମାନ ହେଲେ ଗ୍ୟାସ୍ଟାକୁ ବନ୍ଦ କରିଦେବ ତରକାରୀଟା ଦେଖନ୍ତୁ କେମିତି ହେଇଛି ପୁରା ଠିକ୍ ଚିଙ୍ଗୁଡ଼ିଟା ଖାଇବା ଆଳୁ ଖଣ୍ଡେ ନେବା ମାତ୍ରା ବହୁତ ଗରମ ହେଇଛି ସେଇଥିପାଇଁ ଖାଇବା ପାଇଁ କଷ୍ଟ ହେଉଛି ପ୍ରବଳ ଗରମ ହେଇଛି ଭାତଟା ଧରି ହଉନି ଥଣ୍ଡା ହେଇଯାଉ ଭାତଟା ନେବା ମସ୍ତ ହେଇଛି ଆଜି କଞ୍ଚା ଚିଙ୍ଗୁଡ଼ି ରୋଷେଇ ହେଇଛି କଞ୍ଚା ଚିଙ୍ଗୁଡ଼ି ଦେ ଝୋଳ ଲାଗେ ଖାଇଦେବୁ ମିଠା ହେଇଥିବ ଝୋଳଟା ଆଉ କ'ଣ ନା ଚିଙ୍ଗୁଡ଼ିଟା ଆଉ ବଢ଼ିଆ ହେଇଛି ମୁଁ ଖାଉଛି ଆପଣ